ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଟିକେ ଆମେ ସମସ୍ତେ ମିଶିକି ପଳେଇଥିଲୁ ଟିକେ ସପିଂ କରିବା ପାଇଁ। ଯେହେତୁ ଗଣେଶ ପୂଜା ଆସୁଛି, ସପିଂ ନ କରି କ'ଣ ରହିହେବ? ଜମା ନୁହେଁ। ତ ଦେଖନ୍ତୁ, ମାର୍କେଟ ଏତେ ଭିଡ଼ ଆଉ କୁହନ୍ତୁନି, ଏତେ ଗହଳି। ଯେହେତୁ ସଣ୍ଡେ ଥିଲା, ତାପରେ ବି ଗଣେଶ ପୂଜା, ତ ଗହଳି କେମିତି ନ ହେବ? ତ ଆମେ ଟିକେ ପଳେଇଲୁ ସପିଂ ପାଇଁ। ଦେଖନ୍ତୁ, ସପିଂ କରିବା ପାଇଁ ଯିବୁ କ'ଣ, ଏତେ ସାରା ଭିଡ଼ ଦେଖିକି ମୁଣ୍ଡ ପୁରା ଖରାପ ହେଇଗଲା ଆମର। ତ ଦିଦି ଟିକେ ଆଗ ଝିଅ ପାଇଁ ଡ୍ରେସ୍ ବାଛିଦେଲା। ଝିଅ କ'ଣ ତା ଡ୍ରେସ୍ ଚୁଜ୍ କରିବ, ସିଏ ଆସିକି କହୁଛି, "ମାଉସୀ, ମୋ ପାଇଁ ଡେରିରେ କିଣିଦେ ନା।" ମୁଁ କହିଲି, "ହଉ, ଠିକ୍ ଅଛି, ନିଶ୍ଚିନ୍ତ କିଣିଦେବି।" ତାପରେ ଡୁଡୁଲ ଆଉ କ'ଣ ଛାଡ଼ିବ? ଡୁଡୁଲ ଆସିକି ଟେଡ଼ି ଟିକେ ଦେଖୁଥିଲା ଆଉ ଯେଉଁଟା ତାକୁ ପସନ୍ଦ ନ ହେଉଥିଲା, ସିଏ ଡାଇରେକ୍ଟ ଆଣିକି ସବୁ ଫିଙ୍ଗାଡ଼ି ଦେଉଥିଲା। ଦେଖନ୍ତୁ କେମିତି ସିଏ ପୁରା ଦୁଷ୍ଟ ହେଉଛି। ଆଉ ଯେଉଁଠି ଟିକେ ଗୀତ ବାଜିଗଲେ ଡୁଡୁଲ ପୁରା ନାଚୁଥିଲା। ମଲ୍ ଭିତରେ ତ ଗୀତ ବାଜେ, ଜାଣିଥିବେ ଆପଣମାନେ। ଡୁଡୁଲ ସେଇଠି ହାତକୁ ଉଠେଇକି ପୁରା ନାଚେ। ତାପରେ ଡୁଡୁଲ ଯେହେତୁ ମାନେ ଚାଲିଗଲାଣି, ସିଏ ବାବୁ ଆଉ ଜମା ରହୁନାହାନ୍ତି, ପୁରା ରାସ୍ତା ଉପରେ ଚାଲୁଛନ୍ତି। ଡୁଡୁଲର ଟିକେ ଦୁଷ୍ଟାମି କହିଲେ ନ ସରେ। ତ ସିଏ ସବୁ ଜିନିଷରେ ଲାଗୁଥିଲା, ଦିଦି ତାକୁ ଆରାମସେ ଜଗୁଥିଲା। ତ ମାଉସୀ ପୁତ୍ର ଟିକେ ଗେଲ ହେଉଥିଲେ। ସେଇଠି ପୁଣି ଗୀତ ଟିକେ ଶୁଣିଦେଲା, ସେଇଠି ପୁଣି ହାତ ହଲେଇକି ଟିକେ ନାଚିଲା ବାବା। ଦେଖୁନାହାନ୍ତି, ସିଏ ତ ଯାଇଥିଲା, ତାକୁ ତ ଭାରି ମଜା ଲାଗୁଛି। ଆଉ କ'ଣ, ମୋ ପୁଅକୁ ତ ବୁଲିବାକୁ ବହୁତ ବଢ଼ିଆ ଲାଗେ, ପୁରା ଖୁସି ହିଁ ଖୁସି। ତ ମୁଁ ଟିକେ ଗୁପଚୁପ୍ ଖାଇଦେଲି। ଖାଇସାରିଲା ପରେ ଗୁଲୁ ବି ଟିକେ ଚାଉମିନ୍ ଖାଇଦେଲା। ତାପରେ ଆମେ ଘରକୁ ଆସିଲୁ। ଆଜି ଭିଡ଼ିଓ